ଦେଶରେ ଉତ୍କଟ ହେବାରେ ଲାଗିଛି ପ୍ରଦୂଷଣ ହାର। ଏହାକୁ କିଛି ମାତ୍ରାରେ ପ୍ରତିହତ କରିବାକୁ ଖୁବ୍ ଶୀଘ୍ର ରାସ୍ତାରେ ବହୁଳ ସଂଖ୍ୟାରେ ଗଡ଼ିବ ଇ ଯାନ। ସେପଟେ ଯାନବାହନ ଯୋଗୁଁ ଉଭୟ ଶବ୍ଦ ଓ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ସରକାର ବିଦ୍ୟୁତ ଓ ବ୍ୟାଟେରୀ ଚାଳିତ ଯାନବାହନକୁ ପ୍ରୋତ୍ସାହନ ଦେଉଛନ୍ତି। ଦୁଇଚକିଆ ଠାରୁ ଆରମ୍ଭ କରି ତିନିଚକିଆ, ଚାରିଚକିଆ ଏପରିକି ବସ୍ ପର୍ଯ୍ୟନ୍ତ ସବୁ ବିଦ୍ୟୁତ ଚାଳିତ ଗାଡ଼ି ବଜାରରେ ଉପଲବ୍ଧ ହେଉଛି, ଆଉ ଏଥିପ୍ରତି ଲୋକଙ୍କ ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏନେଇ ଲୋକଙ୍କ ମଧ୍ୟରେ ଅଧିକ ସଚେତନତା କରିବା ସହିତ ଭିତ୍ତିଭୂମିର ବିକାଶ ଜରୁରୀ। ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ମୋଟ 7ଟି ଇ ଚାର୍ଜିଂ ସେଣ୍ଟର ସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଥିବା କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରର କିଟ୍ ଏରିଆ, ସମ୍ ହସ୍ପିଟାଲ ଅଞ୍ଚଳ, ଏସପ୍ଲାନେଡ୍ ମଲ୍ ନିକଟ ରସୁଲଗଡ଼, ଡିଏନ୍ ରିଗାଲିଆ, କ୍ରିଷ୍ଣା ପ୍ଲାଜା ପ୍ରଭୃତି ସ୍ଥାନରେ ଲାଗିବ ଚାର୍ଜିଂ ସେଣ୍ଟର। ପୂର୍ବରୁ ବିଭିନ୍ନ ମେଟ୍ରୋ ସିଟିରେ ଏହି ବ୍ୟବସ୍ଥା ରହିଥିବା ବେଳେ ଏହାର ଲାଭ ସର୍ବସାଧାରଣ ଉଠାଉଥିବା କହିଛନ୍ତି କନସଲଟାଣ୍ଟ। ଦେଖନ୍ତୁ, ଫେମ୍ ଟୁରେ ଫେମ୍ ଟୁ ଗୋଟେ ସ୍କିମ୍ ରହିଛି ଭାରତ ସରକାରର। ସେ ଫେମ୍ ଟୁ ସ୍କିମ୍ରେ 14ଟି ଜାଗାରେ ଭାରତ ସରକାର ସାଙ୍କ୍ସନ୍ ଦେଇଛନ୍ତି। ସେ ଭିତରୁ 7ଟା ଜାଗା ପାଇଁ ଆମେ ବିଭିନ୍ନ ପାର୍ଟି ଦ୍ୱାରା ଆମେ କନସେଣ୍ଟ ପାଇଯାଇଛୁ। ସୋ ଆମେ କନସେଣ୍ଟ ପାଇଯାଇଛୁ। ସୋ ବର୍ତ୍ତମାନ ଆମେ ଟେଣ୍ଡର ମାଧ୍ୟମରେ ସେ 7ଟା ଜାଗାରେ ପ୍ରାୟୋରିଟିରେ କାର୍ଯ୍ୟ ଆରମ୍ଭ କରିବୁ। ତାପରେ ଅନ୍ୟ ଜାଗାରେ ମଧ୍ୟ ଏ ପ୍ରକାର ଇ ଭି ଚାର୍ଜିଂ ଷ୍ଟେସନ୍ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଏବଂ ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଫଲୋ କରିକି କରାଯିବ। ହେଇଯିବ, ସେଇଟା ତ ଖୁବ୍ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ସେଟା, ନହେଲେ ତ ଏଇ ଭେହିକିଲ୍ର ଆଉ ଇଏ ରହିବନି ନା। ଚାର୍ଜିଂ ପଏଣ୍ଟଟା ଯଦି ନ ରହିବ କିଛି ଡିଷ୍ଟାନ୍ସ, ଯେଉଁ କିଲୋମିଟର ଭିତରେ ବୁଲିବାର କିଛି ଭାଲ୍ୟୁ ରହିବନି ୟାର। ଯଦି ନାଇଁ ସେମିତି ନିଷ୍ପତ୍ତି ହେଇନାହିଁ, କିନ୍ତୁ ହବ। ଭୁବନେଶ୍ୱରରେ ଅନେକ ବିଦ୍ୟୁତ ଓ ବ୍ୟାଟେରୀ ଚାଳିତ ବାଇକ୍ର ସୋରୁମ୍ ଖୋଲିସାରିଛି। ଲୋକଙ୍କର ଏଥିପ୍ରତି ଆଗ୍ରହ ବଢ଼ିଛି, ଆଉ ଯଦି ଚାର୍ଜିଂ ସେଣ୍ଟର ସ୍ଥାପନ ହୁଏ ତାହେଲେ ଲୋକଙ୍କର ଚାର୍ଜିଂ ଜନିତ ସମସ୍ୟାର ସମାଧାନ ହେବ ଓ କମ୍ ସମୟରେ ଗାଡ଼ି ଚାର୍ଜ ହୋଇପାରିବ। ଆବର୍ଜନା ପରିବହନ ପାଇଁ ବିଏମ୍ସି ବ୍ୟବହାର କରୁଥିବା ଅଧିକାଂଶ ଗାଡ଼ି ମଧ୍ୟ ବିଦ୍ୟୁତ ଚାଳିତ। ବର୍ତ୍ତମାନ ଯଦିଓ ମାତ୍ର 0.1% ଲୋକ ବିଦ୍ୟୁତ ଚାଳିତ ଗାଡ଼ି ବ୍ୟବହାର କରୁଛନ୍ତି, ତଥାପି ଭିତ୍ତିଭୂମିର ବିକାଶ କରି ଏହାକୁ କାର୍ଯ୍ୟକାରୀ କରାଗଲେ ପ୍ରଦୂଷଣ ଜନିତ ସମସ୍ୟାର ସମାଧାନରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି ପରିବେଶବିତ୍। ସେଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୋ ସେଇଟାକୁ ଦୃଷ୍ଟିରେ ରଖିଲେ ଆକ୍ଚୁଆଲି ଯେତେବେଳେ ଆମେ ଲୋକମାନେ ଯେତେବେଳେ ଗାଡ଼ିଟା କିଣିବେ ସେମାନେ ପୁରା ଫେଥ୍ରେ କିଣିପାରିବେ, କାରଣ ସେମାନେ ଏନିୱେର୍ ଦେ କ୍ୟାନ୍ ଚାର୍ଜ ଲାଇକ୍ ପେଟ୍ରୋଲ ପମ୍ପ ଯେମିତି ଭରୁଛନ୍ତି। ସୋ ଚାର୍ଜିଂ ସେଣ୍ଟରକୁ ଯାଇକି ସେମାନେ ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର 20 କିଲୋମିଟର ଆଉ ଏକ୍ସଟ୍ରା ଅଛି, ଚାର୍ଜିଂ ସରିଯାଇଛି। ସୋ ଦେ କ୍ୟାନ୍ ଚାର୍ଜ ପେଇଙ୍ଗ ଏ ଲିଟିଲ୍ ମନି। ଆମେ ବର୍ତ୍ତମାନ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଭେହିକଲ୍ସ ବା ଇଲେକ୍ଟ୍ରିକ୍ ଯାନ କେତେ ଅଧିକ ସଂଖ୍ୟାରେ ପ୍ରଚଳନ କରିପାରିବା ତା ଉପରେ ହିଁ ଦୃଷ୍ଟି ନିକ୍ଷେପ କରାଯାଉଛି, ତାହେଲେ ପ୍ରଦୂଷଣର ମାତ୍ରା ହ୍ରାସ ପାଇବ ଏବଂ ଆଗାମୀ ଦିନରେ ଯେଉଁ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ପ୍ରକୋପକୁ କେତେ ହ୍ରାସ କରାଯାଇପାରିବ, ସେ ହେଉଛି ମୁଖ୍ୟ ଲକ୍ଷ୍ୟ। ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ, ଆଗକୁ ରାଜ୍ୟର ସମସ୍ତ ପ୍ରମୁଖ ସହରରେ ଏହି ବ୍ୟବସ୍ଥା କରାଯିବାର ଯୋଜନା ଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।